ସମ୍ବତେ ସେପଟେ ଚିକେନ ହେଇନି ବୋଲେ ଲୋକ ବାଡ଼ିଆ ପିଟା ହେଲାଣି। କଣ ପଚାରୁଛ? ରୋଷେଇଆକୁ ପଚାର। ରଷିଆକୁ ଯାଇ କ'ଣ ପଚାରିବେ? ତ ମୁଁ କଣ କରିବି ଯେ? ଚିକେନ ପାଇଁ ତ ଟଙ୍କା ମୁଁ ତମକୁ ଦେଇଥିଲି, କ'ଣ କଲ ସେ ଟଙ୍କା? ସେଇ ଟଙ୍କାରେ ମୁଁ ଗୋଟେ ନମ୍ବର 1 ମାରି ଦେଇଛି। ତମେ ଟିକେ ମାରିଥାନ୍ତ କି? ତମେ ସେଇ ଟଙ୍କାରେ ନମ୍ବର ପିଇ ଦେଲ, ମୁଁ ଏବେ କ'ଣ କରିବି? ଝିଅର ବାପା କୁଆଡ଼େ ଗଲେ? ସମୟ ଗଡ଼ିଗଲାଣି। ଝିଅର ବାପା ଆଉ ଆସିବନି, ରୋଷେଇ ଶାଳ ଯାଇକି ଅଣ୍ଡା ସିଝଉଛନ୍ତି। କ'ଣ କହିଲା? ଆଉ ଚିକେନ ହବନି। ଅଣ୍ଡା ସିଝା ଖାଇବ ତ ଖାଅ, ନହେଲେ ଭାତ ସହିତ ଡାଲି ଫ୍ରି, ଖାଇକି ଘରକୁ ଚାଲ। ଚିକେନ ଆଉ ହବନି, ଚାଲ ଘରକୁ। ବାସନ୍ତୁ ଚିକେନ ନହେଲେ ନାଇଁ, ଅଣ୍ଡା ଟିକେ ରାନ୍ଧୁଛି। ବାହାଘର ବେଳେ କ'ଣ ଅଣ୍ଡା ତରକାରୀ? ସେ ପୁଣି 2ଟା ଅଣ୍ଡା। ଟିକେ ଶୁଣିଲ କ'ଣ ହେଲା? ସବୁ ଅଣ୍ଡା ତ ତାଙ୍କେ ଖାଇବେ, ଆମେ କ'ଣ ଖାଇବା? ଶାନ୍ତି ଏମିତି କ'ଣ କହୁଛ? ଅଣ୍ଡା ତରକାରୀଟା ଖାଇଲେ ମୁଁ ମରିଯିବି, ମୋତେ ଗୋଟେ ଅଣ୍ଡା ଦିଅ, ସେଥିରେ ମୁଁ ଚଳେଇ ନେବି। ଶାନ୍ତି ବୁଢ଼ା ରାଗିଗଲା ବୋଧେ।